ଲକ୍ଷ ଲକ୍ଷ ଭକ୍ତଙ୍କର ମେଳରେ ଜଣେ ବେଶ୍ୟା ପାଇଁ। ଆପଣମାନେ ଜାଣନ୍ତି ରୂପଜୀବୀ ଯମୁନାର କଥା। ରୂପଜୀବୀ ଯମୁନା, ଜଡ଼ଙ୍ଗା ସାହିରେ ତାର ଘର। ଦିନେ ତା ମନରେ ଜାଗୃତ ହେଲା, ଲୋକମାନେ ପାପ ପ୍ରକ୍ଷାଳନ ପାଇଁ ପୁରୀ ଆସୁଛନ୍ତି, ଅଥଚ ମୁଁ ଏ ଦିବ୍ୟ ଧାମରେ ରହି ଲୋକଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ଯିବି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବି। କିନ୍ତୁ ଏ କ'ଣ? ମନରେ ସିନା ଆଶା ରଖିଥିଲା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। କହିଲେ, ତୋ ଭଳି ଅପବିତ୍ର ପାପିନୀ ଯଦି ଶ୍ରୀମନ୍ଦିର ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ? ତୁ ଚାଲିଯା। ଭକ୍ତ ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ଯାହା ଥିଲା ମଉଳିଗଲା। କିନ୍ତୁ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ସମର୍ପଣର ଠାକୁର, ଏକଥା ବୁଝିବାକୁ ସମୟ ହିଁ ବାକି ନଥିଲା। ଯମୁନା ଫେରୁଥାଏ, ସେତେବେଳେ ସେଇ ବାଟରେ ଯାଉଥାନ୍ତି ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ରୂପ ଗୁଣ ବଳ ବୀର୍ଯ୍ୟରେ ପରିପୂର୍ଣ୍ଣ। ଆସିଥିଲେ କାଳିଆ ପାଖକୁ। ଯମୁନାକୁ ଦେଖିବା ପରେ ଆଉ କୁଆଡ଼େ କାଳିଆ, ସିଧା ତା ପଛେ ପଛେ। ପ୍ରେମରେ ଉବୁଟୁବୁ, ଚକ୍ଷୁ ଯୁଗଳର ମିଶ୍ରଣ ଭାବ ଦିଆନିଆ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ସିଧା ଝାଡ଼ଙ୍ଗ ସାହିକୁ ଚାଲିଗଲା, ବେଶ୍ୟାଳୟକୁ। ଏତେ ଆକର୍ଷଣ ହୋଇଗଲା ଯେ ସେ ଘରକୁ ଯିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କଲେ। ଏ କଥା ଏକାନ ସେକାନ ହୋଇ ସୋମନାଥ ମହାପାତ୍ରଙ୍କ ନିକଟରେ ପହଞ୍ଚିଲା, ଯିଏ ଥିଲେ ବଳରାମ ମହାପାତ୍ରଙ୍କର ବାପା। ଏପଟେ ବାପା ସୋମନାଥ 80 ବର୍ଷର ହୋଇଯାଇଥାନ୍ତି। ପୁଅର ଏ କାରୁକାର୍ଯ୍ୟ ଶୁଣି କାଳିଆକୁ ଜବାବ ମାଗିଲେ, ରେ କାଳିଆ, ସତ କହ, ମୋ ପୁଅଟା କ'ଣ ଏମିତିକା ହୋଇଗଲା? ଲୋକ ଅପବାଦ ସହି ନପାରି ବଳିଆଙ୍କ ବାପା ଝାଡ଼ଙ୍ଗ ସାହିକୁ ପୁଅକୁ ଖୋଜିବା ପାଇଁ ଯାଇଥିଲେ, ହେଲେ ନିରାଶ ହେଲେ। ବଳିଆ ଏତେ ନାରୀ ମାୟାରେ ମଜି ଯାଇଥିଲେ ଯେ ନିଜ ବାପାଙ୍କୁ ତାଙ୍କ ଜମିର ଚାକର କହିବାକୁ ପଛାଇ ନଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନାର କୋଳରେ ବଳରାମ। ଭାବ ଦିଆନିଆ ଚାଲିଥାଏ। ଶୃଙ୍ଗାର ରସରେ ଦୁଇ ପ୍ରାଣ ଏକ ମନ। ଠିକ୍ ସେହି ସମୟରେ ବଳିଆଙ୍କ କାନରେ ପଡ଼ିଲା ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳିର ଶବ୍ଦ। ପୁରୀ ବଡ଼ଦାଣ୍ଡର ଈଶ୍ୱର ବଳିଆଙ୍କ କର୍ଣ୍ଣଗତ ହୋଇଥିଲା। ଯମୁନାକୁ ପଚାରିଲେ, ଯମୁନା, ଏ ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳି କାହିଁକି? ଯମୁନା କହିଲେ, ଏଇଟା କାଳିଆ ସାଆନ୍ତଙ୍କ ଲୀଳା। ଆଜି ପରା ସେ ଭକତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏତକ ଶୁଣନ୍ତେ ଶୁଚିମନ୍ତ ନ ହୋଇ ବଳିଆ ଦୌଡ଼ିଲେ ରଥ ପାଖକୁ। ଆରେ, ଯିଏ କାଳିଆର ତାକୁ କିଏ ଅଟକେଇବ? କାମଦେବ ସିନା ଧୃଷ୍ଟତା କଲେ, ହେଲେ କାଳିଆ, କାଳିଆ ଯାହାକୁ ଆକର୍ଷଣ କରେ, ତାର ଆକର୍ଷଣର ଆଗରେ କାମଦେବ ମଧ୍ୟ ଫିକା ପଡ଼ିଯାଆନ୍ତି। ଏଥର ବଳିଆ ଭାବିଲେ, ଟିକେ କାଳିଆର ଦଉଡ଼ିଟିକୁ ଟାଣିଦେବି। ବଳିଆର ରୂପ ଦେଖି ସବୁ ହସିଲେ। ସମସ୍ତେ ଜାଣିଛନ୍ତି ଏ ଯମୁନା ପାଖରେ ରହୁଛି, ପୁଣି ବର୍ତ୍ତମାନ ଗାଲରେ ବେଶ୍ୟାର ଚୁମ୍ବନ। ଅପବିତ୍ର, ଅଶୁଦ୍ଧ। ଅନେକ ଗଞ୍ଜଣା, ବେତ୍ରାଘାତ ପଡ଼ିଲା ବଳିଆ ଉପରେ। ରଥ ଦଉଡ଼ି ଛୁଇଁବାକୁ ଦେଲେନି ପଣ୍ଡା ଦଳ। ଶେଷରେ ବଳିଆ କାଳିଆକୁ ପ୍ରଶ୍ନ କଲେ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ତ ଭକ୍ତ ତୋର ଆଗରେ ମାଡ଼ ଖାଉଛି ରେ, ତୁ ସାକ୍ଷୀ ଦେବୁନି? ହଉ, ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ଏ ବଳିଆ ନ ଛୁଇଁଲା ଯାଏଁ ରଥ ଗଡ଼ିବନି କହୁଛି। ବଳରାମ ମହାପାତ୍ର ଚାଲିଲେ ବାଙ୍କି ମୁହାଣକୁ। ବାଲିରେ ରଥ ତିଆରି କଲେ, ତିନୋଟି ରଥ। ଭକ୍ତିରେ ପରିପୂର୍ଣ୍ଣ ବଳିଆ କାଳିଆ ଠାକୁର ସହିତ ବଳରାମ, ମା ସୁଭଦ୍ରାକୁ ଡାକି ଆଣିଲେ ରଥକୁ। ରଥରେ ବସାଇଲେ। ବଡ଼ଦାଣ୍ଡରେ ସତକୁ ସତ ରଥ ଅଟକିଗଲା। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚାଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ଏ ସାରା ବିଶ୍ୱ ଚାଲେ, ତାକୁ ପୁଣି କିଏ ଚଲେଇବ? ହଁ, ଜଣେ ଚଲେଇ ପାରେ, ଜଣେ ହିଁ ଅଟକେଇ ପାରେ। ସେ ଅଧିକାର କେବଳ ସେ ତାଙ୍କ ଭକ୍ତଙ୍କୁ ଦେଇଛନ୍ତି। ଏଇଟା ବଳିଆ ପ୍ରମାଣ କରିଦେଇଥିଲେ। ପୂଜାପଣ୍ଡା ଛାନିଆ, ରାଜା ଛାନିଆ, ଭକ୍ତଙ୍କର ବୁଦ୍ଧି ହଜିଗଲାଣି। ଥରେ ମହାପ୍ରଭୁ ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ବାଙ୍କି ମୁହାଣରେ ମୋ ଭକ୍ତ ବଳିଆ, ତା ବାଲି ରଥରେ ମୁଁ। ତାକୁ ଅପବିତ୍ର କହି ଘଉଡ଼ାଇ ଦେଲ ସିନା, ଯାଅ ତାକୁ ଡାକି ଆଣ। ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ଗଡ଼ିବ। ରାଜପାଲିଙ୍କିରେ ବସାଇ ବଳିଆକୁ ଅଣାଗଲା। ସେ ହାତ ଲଗାଇବାରୁ କାଳିଆଙ୍କ ରଥ ଘୁଞ୍ଚିଲା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କାଳିଆ ପବିତ୍ର ଅପବିତ୍ରରୁ ଉର୍ଦ୍ଧ୍ୱରେ, ଜାତି ଅଜାତିରୁ ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ସେଥିପାଇଁ ତ ଦିନେ କୁରୁକ୍ଷେତ୍ରରେ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଇ ବଳରାମ ମହାପାତ୍ର, ଆଜିର ଘରେ ଘରେ ପରିଚିତ ବଳରାମ ଦାସ, ଦାଣ୍ଡି ରାମାୟଣ ରଚୟିତା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ପଞ୍ଚସଖା ମଧ୍ୟରୁ ଜଣେ। ହରି ଅନନ୍ତ, ହରି କଥା ଅନନ୍ତ। 500 ବର୍ଷ ତଳେ ସେ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ମେଳରେ ଜଣେ ବେଶ୍ୟା ପାଇଁ। ଆପଣମାନେ ଜାଣନ୍ତି ରୂପଜୀବୀ ଯମୁନାର କଥା। ରୂପଜୀବୀ ଯମୁନା, ଜଡ଼ଙ୍ଗା ସାହିରେ ତାର ଘର। ଦିନେ ତା ମନରେ ଜାଗୃତ ହେଲା, ଲୋକମାନେ ପାପ ପ୍ରକ୍ଷାଳନ ପାଇଁ ପୁରୀ ଆସୁଛନ୍ତି, ଅଥଚ ମୁଁ ଏ ଦିବ୍ୟ ଧାମରେ ରହି ଲୋକଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ଯିବି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବି। କିନ୍ତୁ ଏ କ'ଣ? ମନରେ ସିନା ଆଶା ରଖିଥିଲା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। କହିଲେ, ତୋ ଭଳି ଅପବିତ୍ର ପାପିନୀ ଯଦି ଶ୍ରୀମନ୍ଦିର ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ? ତୁ ଚାଲିଯା। ଭକ୍ତ ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ଯାହା ଥିଲା ମଉଳିଗଲା। କିନ୍ତୁ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ସମର୍ପଣର ଠାକୁର, ଏକଥା ବୁଝିବାକୁ ସମୟ ହିଁ ବାକି ନଥିଲା। ଯମୁନା ଫେରୁଥାଏ, ସେତେବେଳେ ସେଇ ବାଟରେ ଯାଉଥାନ୍ତି ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ରୂପ ଗୁଣ ବଳ ବୀର୍ଯ୍ୟରେ ପରିପୂର୍ଣ୍ଣ। ଆସିଥିଲେ କାଳିଆ ପାଖକୁ। ଯମୁନାକୁ ଦେଖିବା ପରେ ଆଉ କୁଆଡ଼େ କାଳିଆ, ସିଧା ତା ପଛେ ପଛେ। ପ୍ରେମରେ ଉବୁଟୁବୁ, ଚକ୍ଷୁ ଯୁଗଳର ମିଶ୍ରଣ ଭାବ ଦିଆନିଆ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ସିଧା ଝାଡ଼ଙ୍ଗ ସାହିକୁ ଚାଲିଗଲା, ବେଶ୍ୟାଳୟକୁ। ଏତେ ଆକର୍ଷଣ ହୋଇଗଲା ଯେ ସେ ଘରକୁ ଯିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କଲେ। ଏ କଥା ଏକାନ ସେକାନ ହୋଇ ସୋମନାଥ ମହାପାତ୍ରଙ୍କ ନିକଟରେ ପହଞ୍ଚିଲା, ଯିଏ ଥିଲେ ବଳରାମ ମହାପାତ୍ରଙ୍କର ବାପା। ଏପଟେ ବାପା ସୋମନାଥ 80 ବର୍ଷର ହୋଇଯାଇଥାନ୍ତି। ପୁଅର ଏ କାରୁକାର୍ଯ୍ୟ ଶୁଣି କାଳିଆକୁ ଜବାବ ମାଗିଲେ, ରେ କାଳିଆ, ସତ କହ, ମୋ ପୁଅଟା କ'ଣ ଏମିତିକା ହୋଇଗଲା? ଲୋକ ଅପବାଦ ସହି ନପାରି ବଳିଆଙ୍କ ବାପା ଝାଡ଼ଙ୍ଗ ସାହିକୁ ପୁଅକୁ ଖୋଜିବା ପାଇଁ ଯାଇଥିଲେ, ହେଲେ ନିରାଶ ହେଲେ। ବଳିଆ ଏତେ ନାରୀ ମାୟାରେ ମଜି ଯାଇଥିଲେ ଯେ ନିଜ ବାପାଙ୍କୁ ତାଙ୍କ ଜମିର ଚାକର କହିବାକୁ ପଛାଇ ନଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନାର କୋଳରେ ବଳରାମ, ଭାବ ଦିଆ ନିଆ ଚାଲିଥାଏ। ଶୃଙ୍ଗାର ରସରେ ଦୁଇ ପ୍ରାଣ ଏକ ମନ। ଠିକ୍ ସେହି ସମୟରେ ବଳିଆଙ୍କ କାନରେ ପଡ଼ିଲା ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳିର ଶବ୍ଦ। ପୁରୀ ବଡ଼ଦାଣ୍ଡର ଈଶ୍ୱର ବଳିଆଙ୍କ କର୍ଣ୍ଣଗତ ହୋଇଥିଲା। ଯମୁନାକୁ ପଚାରିଲେ, ଯମୁନା, ଏ ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳି କାହିଁକି? ଯମୁନା କହିଲେ, ଏଇଟା କାଳିଆ ସାଆନ୍ତଙ୍କ ଲୀଳା। ଆଜି ପରା ସେ ଭକତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏତକ ଶୁଣନ୍ତେ ଶୁଚିମନ୍ତ ନ ହୋଇ ବଳିଆ ଦୌଡ଼ିଲେ ରଥ ପାଖକୁ। ଆରେ, ଯିଏ କାଳିଆର ତାକୁ କିଏ ଅଟକେଇବ? କାମଦେବ ସିନା ଧୃଷ୍ଟତା କଲେ, ହେଲେ କାଳିଆ, କାଳିଆ ଯାହାକୁ ଆକର୍ଷଣ କରେ, ତାର ଆକର୍ଷଣର ଆଗରେ କାମଦେବ ମଧ୍ୟ ଫିକା ପଡ଼ିଯାଆନ୍ତି। ଏଥର ବଳିଆ ଭାବିଲେ, ଟିକେ କାଳିଆର ଦଉଡ଼ିଟିକୁ ଟାଣିଦେବି। ବଳିଆର ରୂପ ଦେଖି ସବୁ ହସିଲେ। ସମସ୍ତେ ଜାଣିଛନ୍ତି ଏ ଯମୁନା ପାଖରେ ରହୁଛି, ପୁଣି ବର୍ତ୍ତମାନ ଗାଲରେ ବେଶ୍ୟାର ଚୁମ୍ବନ। ଅପବିତ୍ର, ଅଶୁଦ୍ଧ। ଅନେକ ଗଞ୍ଜଣା, ବେତ୍ରାଘାତ ପଡ଼ିଲା ବଳିଆ ଉପରେ। ରଥ ଦଉଡ଼ି ଛୁଇଁବାକୁ ଦେଲେନି ପଣ୍ଡା ଦଳ। ଶେଷରେ ବଳିଆ କାଳିଆକୁ ପ୍ରଶ୍ନ କଲେ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ତ ଭକ୍ତ ତୋର ଆଗରେ ମାଡ଼ ଖାଉଛି ରେ, ତୁ ସାକ୍ଷୀ ଦେବୁନି? ହଉ, ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ଏ ବଳିଆ ନ ଛୁଇଁଲା ଯାଏଁ ରଥ ଗଡ଼ିବନି କହୁଛି। ବଳରାମ ମହାପାତ୍ର ଚାଲିଲେ ବାଙ୍କି ମୁହାଣକୁ। ବାଲିରେ ରଥ ତିଆରି କଲେ, ତିନୋଟି ରଥ। ଭକ୍ତିରେ ପରିପୂର୍ଣ୍ଣ ବଳିଆ କାଳିଆ ଠାକୁର ସହିତ ବଳରାମ ମା ସୁଭଦ୍ରାକୁ ଡାକି ଆଣିଲେ ରଥକୁ, ରଥରେ ବସାଇଲେ। ବଡ଼ଦାଣ୍ଡରେ ସତକୁ ସତ ରଥ ଅଟକିଗଲା। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚାଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ଏ ସାରା ବିଶ୍ୱ ଚାଲେ, ତାକୁ ପୁଣି କିଏ ଚଲେଇବ? ହଁ, ଜଣେ ଚଲେଇ ପାରେ, ଜଣେ ହିଁ ଅଟକେଇ ପାରେ। ସେ ଅଧିକାର କେବଳ ସେ ତାଙ୍କ ଭକ୍ତଙ୍କୁ ଦେଇଛନ୍ତି। ଏଇଟା ବଳିଆ ପ୍ରମାଣ କରିଦେଇଥିଲେ। ପୂଜାପଣ୍ଡା ଛାନିଆ, ରାଜା ଛାନିଆ, ଭକ୍ତଙ୍କର ବୁଦ୍ଧି ହଜିଗଲାଣି। ତରେ ମହାପ୍ରଭୁ ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ବାଙ୍କି ମୁହାଣରେ ମୋ ଭକ୍ତ ବଳିଆ, ତା ବାଲି ରଥରେ ମୁଁ। ତାକୁ ଅପବିତ୍ର କହି ଘଉଡ଼ାଇ ଦେଲ ସିନା, ଯାଅ ତାକୁ ଡାକି ଆଣ। ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ଗଡ଼ିବ। ରାଜପାଲିଙ୍କିରେ ବସାଇ ବଳିଆକୁ ଅଣାଗଲା। ସେ ହାତ ଲଗାଇବାରୁ କାଳିଆଙ୍କ ରଥ ଘୁଞ୍ଚିଲା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କାଳିଆ ପବିତ୍ର ଅପବିତ୍ରରୁ ଉର୍ଦ୍ଧ୍ୱରେ, ଜାତି ଅଜାତିରୁ ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ସେଥିପାଇଁ ତ ଦିନେ କୁରୁକ୍ଷେତ୍ରରେ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଇ ବଳରାମ ମହାପାତ୍ର, ଆଜିର ଘରେ ଘରେ ପରିଚିତ ବଳରାମ ଦାସ, ଦାଣ୍ଡି ରାମାୟଣ ରଚୟିତା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ପଞ୍ଚସଖା ମଧ୍ୟରୁ ଜଣେ। ହରି ଅନନ୍ତ, ହରି କଥା ଅନନ୍ତ।